ଜେଇ ସାର୍ଙ୍କ ସହିତ ଆମେ ଯାଇଥିଲୁ କଲେକ୍ସନ୍ କରିବା ପାଇଁ ମଙ୍ଗଳପୁର ନୂଆସାହି ଯାଇଥିଲୁ। ତାଙ୍କର ମାସେ ପୂର୍ବରୁ ଆଜ୍ଞା ତାଙ୍କର ବାଇପାସ୍ କରିଥିଲେ, ତାଙ୍କ ଲାଇନ୍ଟା କଟା ହୋଇଥିଲା। ଆଜି ଯେତେବେଳେ ଯେଇ ଆମେ ଯିବା ଭିତରେ ସେମାନଙ୍କର ଦୁଇଟା ହୁକ, ସେ ଘରକୁ ଦୁଇଟା ହୁକ ପଡ଼ିଥିଲା, ହୁକ ପଡ଼ିଥିଲା। ଜେଇ ସାର୍ ପଚାରିଲେ ଯେ ହୁକ କାହିଁକି ପକା ହେଇଛି, ନା ତମେ ଆଇଥିଲ ଆଉ ଆମ ତାର କାଟିନେଲ, କାଟିନେଲା ପରେ ଫେର କାହିଁକି ଆମ ଘରକୁ ଆଇଛ ନା। ଏହା କଥା ସଙ୍ଗେ ସଙ୍ଗେ ପାଞ୍ଚ ଛଅ ଜଣ ରୋଡ଼ ଆଉ ଦାଉଲାବାଡ଼ି କଟ୍ରି ଆଉ କୁରାଡ଼ି ଧରିକି କୋହସ ବାଡ଼ିଆ ଗେଟ୍ ଦେଇକି ବାଡ଼ିଆ ବାଡ଼ି କଲେ। ଆମେ ଆଜ୍ଞା ଚାରି ଜଣ ଇଞ୍ଜୁର୍ଡ଼ ହେଇଛୁ। ସେମାନେ ସାତ ଜଣ କାନ୍ତରୁ ଥିଲେ ପୁରୁଷ ଲୋକ, ଦୁଇ ଜଣ ତିନି ଜଣ ଥିଲେ ସ୍ତ୍ରୀ ଲୋକ। ଆଜ୍ଞା ଆମର ଜଣେ ଗୋଟେ ଷ୍ଟାଫ୍ର କଲେକ୍ସନ୍ ପଇସା ହାରାହାରି 17-18 ହଜାର ଟଙ୍କା ନେଇଯାଇଛି। ଗୋଟିଏ ପରିବାର ଲୋକ ଥିଲେ, ଆଉ ତାଙ୍କର ଆଉ ଜଣେ କେହି ଜଣେ ମାଷ୍ଟର ଅଛନ୍ତି, ମାନେ ତାଙ୍କ ଦାଦା ହେବେ, ସିଏ ତାଙ୍କୁ କହୁଛନ୍ତି ମାର ଶଳାଙ୍କୁ ମାର, ଯାହା ହେବ ହେବ, ମୁଁ ବୁଝିମି।